ଏହି 5 ଗୋଟି ଖାଦ୍ୟ ରକ୍ତରେ କୋଲେଷ୍ଟ୍ରଲକୁ ଦ୍ରୁତ ଗତିରେ ବଢ଼ାଇ ଥାଏ। ହୃଦଘାତ ଭଳି ଏକ ସାଂଘାତିକ ସମସ୍ୟାରୁ ରକ୍ଷା ପାଇବା ପାଇଁ ହେଲେ ଜାଣନ୍ତୁ ସେସବୁ ଖାଦ୍ୟ କ'ଣ ରହିଛି, ଆପଣ ଏଥିରୁ କେମିତି ଦୂରେଇ ରହିପାରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏକ ସୁସ୍ଥ ଓ ଦୀର୍ଘ ଜୀବନ ପାଇଁ ଭଲ ଖାଦ୍ୟ ଜରୁରୀ ହୋଇଥାଏ। ବିଶ୍ୱାସ କରାଯାଏ ଯଦି ଆପଣଙ୍କର ଖାଦ୍ୟ ଠିକ୍ ଅଛି ତେବେ ଅଧାରୁ ଅଧିକ ରୋଗ ଏମିତି ହିଁ ଦୂର ହୋଇଯିବ। ଆଜିକାଲି ଲୋକମାନେ ସୁସ୍ଥ ଖାଦ୍ୟ ନୁହେଁ ବରଂ ସ୍ୱାଦ ଖାଦ୍ୟ ପାଇଁ ପାଗଳ ରୁହନ୍ତି। ସ୍ୱାଦ ଯୋଗୁଁ ଲୋକମାନେ ଏପରି ଜିନିଷ ଖାଉଛନ୍ତି ଯାହା ଧୀରେ ଧୀରେ ସେମାନଙ୍କ ସ୍ୱାସ୍ଥ୍ୟକୁ ନଷ୍ଟ କରୁଛି। ଖରାପ ଖାଇବା ଅଭ୍ୟାସ ସହିତ ଜଡ଼ିତ ଏପରି ଏକ ଗମ୍ଭୀର ଓ ଜୀବନ ପ୍ରତି ବିପଦ ହେଉଛି ଶରୀରର ଉଚ୍ଚ କୋଲେଷ୍ଟ୍ରଲର ବୃଦ୍ଧି। କୋଲେଷ୍ଟ୍ରଲର ବଢ଼ିବାର କ୍ଷତି ବିଷୟରେ କଥା ହେବା ତ ଏହାର ବୃଦ୍ଧି ହୃଦଘାତ ଓ ଷ୍ଟ୍ରୋକ୍ର ଆଶଙ୍କାକୁ ବଢ଼ାଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ WHO କହିଛି ଯେ ଉଚ୍ଚ କୋଲେଷ୍ଟ୍ରଲ ହେଉଛି ହୃଦରୋଗ ଓ ଷ୍ଟ୍ରୋକ୍ର ପ୍ରମୁଖ କାରଣ। ଏହି ସମସ୍ୟା ସବୁଠାରୁ ଅଧିକ ବିକଶିତ ଓ ବିକାଶଶୀଳ ଦେଶମାନଙ୍କରେ ସାଧାରଣତଃ ଦେଖାଯାଏ। ହାର୍ଭାର୍ଡ ମେଡିକାଲ ସ୍କୁଲ ଅନୁଯାୟୀ ଯଦି ଆପଣଙ୍କୁ ଉଚ୍ଚ କୋଲେଷ୍ଟ୍ରଲର କାରଣ ହୃଦୟ ସହ ଜଡ଼ିତ ରୋଗଗୁଡ଼ିକର ଜଟିଳତା ଓ ଆଶଙ୍କାକୁ କମ୍ କରିବାର ଅଛି ତ ଆପଣଙ୍କୁ ରେଡ୍ ମିଟ୍, ଭଜା ଖାଦ୍ୟ, ପ୍ରୋସେସ୍ ମାଂସ, ପ୍ୟାକ୍ ଖାଦ୍ୟ ଖାଇବା କମ୍ କରିବା ଉଚିତ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି ଲୋକମାନେ ଏହା ଜାଣିବା ସତ୍ତ୍ୱେ ଆନନ୍ଦରେ ଜିନିଷ ସବୁ ଖାଆନ୍ତି। ଗୋଟି ଗୋଟି କରି ଆସନ୍ତୁ ଜାଣି ରଖିବା ସେ ଖାଦ୍ୟଗୁଡ଼ିକ କ'ଣ ରହିଛି ଯାହାଠାରୁ ଆପଣଙ୍କୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ପ୍ରଥମରେ ରହିଛି ଲାଲ ମାଂସ ବା ରେଡ୍ ମିଟ୍। କୋଲେଷ୍ଟ୍ରଲ ପାଇଁ ଲାଲ ମାଂସ ସବୁବେଳେ ଖରାପ ବୋଲି ମନେ କରାଯାଏ। ଉଚ୍ଚ କୋଲେଷ୍ଟ୍ରଲ ଥିବା ଲୋକଙ୍କୁ ରେଡ୍ ମିଟ୍ ନ ଖାଇବାକୁ ପରାମର୍ଶ ଦିଆଯାଏ। ରେଡ୍ ମିଟ୍ରେ ସନ୍ତୁଳିତ ଚର୍ବି ବା ସ୍ୟାଚୁରେଟେଡ୍ ଫ୍ୟାଟ୍ ଅଧିକ ଥାଏ। ବିଶେଷଜ୍ଞମାନେ କୁହନ୍ତି ଯେ ଆପଣଙ୍କୁ ମାଂସକୁ ସମ୍ପୂର୍ଣ୍ଣ ରୂପରେ ଏଡ଼ାଇବା ଆବଶ୍ୟକ ନୁହେଁ, କେବଳ ବେଳେବେଳେ ଏହାକୁ ଖାଆନ୍ତୁ। ଆପଣ ରେଡ୍ ମିଟ୍ ପରିବର୍ତ୍ତେ ଏପରି ପ୍ରୋଟିନ୍ଯୁକ୍ତ ଖାଦ୍ୟ ଗ୍ରହଣ କରନ୍ତୁ ଯେଉଁଥିରେ ସନ୍ତୁଳିତ ଚର୍ବି, କୋଲେଷ୍ଟ୍ରଲ କମ୍ ଥିବ। ଏହା ବଦଳରେ ଆପଣ ଚିକେନ୍, ମାଛ ଓ ଡାଲି ଇତ୍ୟାଦି ଖାଇପାରିବେ। ଦ୍ୱିତୀୟରେ ରହିଛି ପ୍ରୋସେସ୍ଡ ମିଟ୍। ବିଶେଷଜ୍ଞମାନେ କୁହନ୍ତି ପ୍ରୋସେସ୍ଡ ମିଟ୍ ଠାରୁ ଦୂରେ ରହିବା ଆବଶ୍ୟକ, ଅର୍ଥାତ୍ ପ୍ୟାକେଜ୍ ହୋଇଥିବା କିମ୍ବା କିଛି ଦିନ ରହିଥିବା ମାଂସକୁ ଆପଣ ଖାଆନ୍ତୁ ନାହିଁ। ପ୍ରୋସେସ୍ଡ ମିଟ୍ରେ କୋଲେଷ୍ଟ୍ରଲ, ସ୍ୟାଚୁରେଟେଡ୍ ଫ୍ୟାଟ୍ ଅଧିକ ମାତ୍ରାରେ ରହିଥାଏ ଯାହା ଉଚ୍ଚ କୋଲେଷ୍ଟ୍ରଲ ଥିବା ଲୋକଙ୍କଠାରେ ହୃଦଘାତକୁ ବଢ଼ାଇଦିଏ। ଯଦିଓ ବିଶେଷଜ୍ଞମାନେ ପ୍ରୋସେସ୍ଡ ମିଟ୍ ପାଇଁ କିଛି ସ୍ୱାସ୍ଥ୍ୟକର ବିକଳ୍ପ ସୁପାରିଶ କରନ୍ତି କିନ୍ତୁ ଏହା ମଧ୍ୟ କୋଲେଷ୍ଟ୍ରଲ ବଢ଼ାଇପାରେ, ତ ଆପଣଙ୍କ ପାଇଁ ଭଲ ରହିବ ଆପଣ ଏଠାରୁ ଦୂରେଇ ରୁହନ୍ତୁ। 3ରେ ପ୍ୟାକ୍ ହୋଇଥିବା ଖାଦ୍ୟ। ଅନେକ ଲୋକଙ୍କ ପାଇଁ କୁକିଜ୍, ପେଷ୍ଟ୍ରି ଏହି ଗ୍ରହରେ ମହଜୁଦ ସବୁଠାରୁ ସୁସ୍ୱାଦୁ ଜିନିଷ। ଅନେକ ଲୋକ ଏହି ଅତ୍ୟଧିକ ମିଠା ଖାଦ୍ୟକୁ ସ୍ନାକ୍ସ କିମ୍ବା ମିଠା ଭାବରେ ପସନ୍ଦ କରନ୍ତି। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଅଧିକ ପରିମାଣରେ ଲହୁଣୀ, ଲୁଣ, ଚିନି ଶରୀର ପାଇଁ ଭଲ ନୁହେଁ। ଯଦି ଆପଣ ପୂର୍ବରୁ କୋଲେଷ୍ଟ୍ରଲ ରୋଗୀ ଅଟନ୍ତି ତେବେ ଆପଣ ଯେକୌଣସି ମୂଲ୍ୟରେ ଏହି ଖାଇବାଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଆନ୍ତୁ। 4ରେ ଭଜା ଖାଦ୍ୟ ବା ଫ୍ରାଇଡ୍ ଫୁଡ୍। ଅନେକ ଲୋକ ତେଲରେ ଭଜା ଜିନିଷ ଖାଇବାକୁ ପସନ୍ଦ କରନ୍ତି। ଭଜା ଖାଦ୍ୟ ଖାଇବା ପରେ ବିଶେଷଜ୍ଞମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଅଧିକ ଭାଜିଲେ ଖାଦ୍ୟର ଶକ୍ତି, ସାନ୍ଦ୍ରତା କିମ୍ବା କ୍ୟାଲୋରି ବଢ଼ିଯାଏ। ବିଶେଷଜ୍ଞମାନେ ଖାଦ୍ୟକୁ ଫ୍ରାଏ କରିବା ପାଇଁ ଏୟାର ଫ୍ରାୟର କିମ୍ବା ସୁସ୍ଥ ତେଲ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ତେଣୁକରି ଏହି ଫ୍ରାଏଡ୍ ଫୁଡ୍ରୁ ମଧ୍ୟ ଆପଣ ଟିକେ ଦୂରେଇ ରୁହନ୍ତୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ମଦ୍ୟପାନ ବା ଡ୍ରିଙ୍କ। ଅଧିକ ମଦ୍ୟପାନ ଆପଣଙ୍କ ରକ୍ତଚାପ ଓ ଟ୍ରାଇଗ୍ଲିସେରାଇଡ୍କୁ ବଢ଼ାଇଥାଏ, ଯେତେବେଳେ କି ମଧ୍ୟମ ମଦ୍ୟପାନ ହୃଦରୋଗର ଆଶଙ୍କାକୁ କମ୍ କରିପାରେ। ତେଣୁ ଆପଣ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଏହି 5 ଗୋଟି ଜିନିଷ ଉପରେ ଆପଣ ଧ୍ୟାନ ଦିଅନ୍ତୁ, ଦେଖିବେ ହାର୍ଟ ଆଟାକ୍ ଭଳି ଉଚ୍ଚ କୋଲେଷ୍ଟ୍ରଲ ଭଳି ସମସ୍ୟାରୁ ଦୂରେଇ ରହିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ କିଛି ଇନଫର୍ମେସନ୍ ଦେଇଥିବ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ମୁଁ ରହିଲି, ନମସ୍କାର।